ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଜଗନ୍ନାଥ ମନ୍ଦିର ପାଖ କୁଡ଼ମୀ ଭବନଠାରେ ଭଞ୍ଜସେନା ତରଫରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଯୋଶୀପୁର ବହଳଦା ଜାମଦା ତିରିଙ୍ଗି ଗୁରୁମୁହିଷାଣୀ ବିସ୍ତଳା ବିଶୋଇ ବାରିପଦାରୁ ଶତାଧିକ ଭଞ୍ଜସେନା କର୍ମୀ ଏବଂ ବହୁ ସମାଜସେବୀ ସଂଗଠନରେ ଯୋଗ ଦେଇଥିଲେ। ଏହି କରୋନା ମହାମାରୀ ସମୟରେ ମୟୂରଭଞ୍ଜ ଜିଲ୍ଲାର ବହୁ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଯଦି ଜିଲ୍ଲାରେ ବହୁ ପରିମାଣରେ ଲୁହା ପଥର ବାହାର ରାଜ୍ୟକୁ ରପ୍ତାନୀ ହେଉଛି ତେବେ ଜିଲ୍ଲାର ଲୁହାପଥର ଶିଳ୍ପ ପ୍ରତିଷ୍ଠା କରି ସେହି ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆଯିବ ନାହିଁ କାହିଁକି। ବାରମ୍ବାର ସରକାରଙ୍କୁ ଅବଗତ ଏବଂ ଚେତାବନୀ ଦେବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଉନାହିଁ କାହିଁକି ବୋଲି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗା କେଶରୀ ଜେନା। ଏହି ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି ଯେ ଆସନ୍ତା December 10 ବିଶ୍ୱ ମାନବାଧିକାର ଦିବସ ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଲୁହାପଥର ବାହାରକୁ ରପ୍ତାନୀ କରୁଥିବା ସମସ୍ତ ଗାଡ଼ି ତଥା ଲୁହାପଥର ବୋଝେଇ ଟ୍ରେନ୍କୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯିବ ବୋଲି ଭଞ୍ଜସେନାର ଜିଲ୍ଲା କାର୍ଯ୍ୟକାରିଣୀ ଅଧ୍ୟକ୍ଷା ରାକେଶ ସିଂ କହିଛନ୍ତି। ଦୀର୍ଘ ଦିନ ଧରି ଆମ ଖଣି ଖାଦାନ ପଥର ଲୁଟ୍ ହେଇ ହଉ କି ସରକାରୀ ସ୍ୱୀକୃତି ପ୍ରାପ୍ତ ହଉ, ଯୋଉ ବାହାର ରାଜ୍ୟକୁ ବାହାର ଜିଲ୍ଲାକୁ ଯାଉଛି, ଯୋଦ୍ୱାରା ବ୍ୟବସାୟୀମାନେ ପ୍ରଚୁର ପରିମାଣ ଲାଭ କମାଉଛନ୍ତି ଏବଂ ବାହାର ରାଜ୍ୟର ପିଲା ଏନ୍ଗେଜମେଣ୍ଟ ପାଉଛନ୍ତି, କିନ୍ତୁ ଆମ ଜିଲ୍ଲାର ପଥର ତାପରେ ସତ୍ତ୍ୱେ ଆମ ଜିଲ୍ଲାର ଲକ୍ଷାଧିକ ପିଲା ଯିବେ ଦାଦନ ଖଟିତେ ବାହାର ରାଜ୍ୟକୁ। ତେଣୁ ଆକୁ ଆଉ କିଏ କ'ଣ କରୁଥିଲା ନ କରୁଥିଲା ଲୋକତା ସଂଗଠନ ତରଫରୁ ଆକୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଲୁହାପଥର ନେବେ ନିଯୁକ୍ତି ଦେବେ ଲୁହାପଥର ନେବେ। ସେହି ପରିପ୍ରେକ୍ଷୀରେ ଆସନ୍ତା December 10 ବିଶ୍ୱ ମାନବାଧିକାର ଦିବସ ପ୍ରଥମ କରି 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଦେଉଛୁ। ଆମେ ଯେଉଁ ମିଟିଂ ଏଠାରେ ଡାକି ଅଛୁ ତାତ୍ପର୍ଯ୍ୟ ହେଉଛି ମୟୂରଭଞ୍ଜର ଯେଉଁ ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଆଖିକୁ ସମାନରେ ଆସିଲା ଯେତେବେଳେ ଏଇ କରୋନା ସମୟରେ ଯେତେବେଳେ ଅନେକ ଅନେକ ପିଲାମାନେ ଆମର ଫେରିକି ଆସିଲେ, ବିଶେଷ କରି 52 ଘାଟରେ 50,000 ଉର୍ଦ୍ଧ ପିଲାମାନେ ଫେରିକି ଆସିଲେ, ସେତେବେଳେ ଆମେ ଜାଣିଲୁ ଆମର ଏଠାରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତା ପାଇଁ ସରକାର ଆଜି ପର୍ଯ୍ୟନ୍ତ କିଛି କରିନାହିଁ। ଆଜି ଭଞ୍ଜସେନା ତରଫରୁ ଏଠାରେ ବୈଠକକୁ ମୋତେ ଡକାଯାଇଥିଲା ଏବଂ ଏହି ଭଞ୍ଜସେନା ସଂଗଠନ ମାଧ୍ୟମରେ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି ବେକାରୀ ମୁକ୍ତି ସମସ୍ୟା ଯେଉଁ ଦେଖାଦେଇଛି ତାକୁ କେମିତି ରୋଜଗାରକ୍ଷମ ହେବେ ଯୁବକ ଯୁବତୀମାନେ ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଗଲା। ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ କାମିଆବ ଟିଭି।